ଆମେ ତ ଖୁସି ହେବୁ, ନବୀନ ବାବୁ ବିରୋଧୀ ଦଳର ନେତା ଏବଂ ସରକାରଟା ଭଲ ଚାଲେ ଯଦି ସମସ୍ତେ ବିଧାନସଭାରେ ଉପସ୍ଥିତ ରହିବେ, ଶାସକ ଦଳ ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ। କିନ୍ତୁ ଶାସକ ଯେତେବେଳେ ଶାସନ କରୁଥିଲେ ବା ଶାସକ ଦଳରେ ଥିଲେ ସେତେବେଳେ ରେଗୁଲାର ଆସୁନଥିଲେ, ଯେଉଁଟାକି ଓଡ଼ିଶାବାସୀଙ୍କ ପାଇଁ କୋଉଠି ନା କୋଉଠି ଚିନ୍ତାର ବିଷୟ ହେଇଥିଲା। ଓଡ଼ିଶାବାସୀ ତେଣୁ ତାଙ୍କୁ ବିରୋଧୀ ଦଳରେ ବସେଇଲେ। ମୋତେ ଲାଗୁଛି ଏବେ ବୋଧେ ତାଙ୍କୁ କିଏ ଗୋଟେ ପରାମର୍ଶ ଦେଇଥିବେ ବିଧାନସଭାରେ ଆସି ବସନ୍ତୁ। କିନ୍ତୁ ବିଧାନସଭା ଆସି ଖାଲି ବସିଲେ ହେବ ନାହିଁ, ବିଧାନସଭାର ବିଭିନ୍ନ ପାର୍ଟିସିପେସନରେ ନିଜେ ପ୍ରଶ୍ନ ଉତ୍ତର କରନ୍ତୁ। ଆମେ ଚାହୁଁଛୁ ବିରୋଧୀ ଦଳର ଭୂମିକା ଯାହା, ସେ ଭୂମିକାରେ ନିଜକୁ ନିଭାନ୍ତୁ। ଯଦି ନହେଲେ ସଂଗଠନ ଖସିଯିବ ଗୋଡ଼ ତଳୁ ଯଦି ଭାବିକି କିଏ ତାଙ୍କୁ ଆଣିକି ବସଉଥିବ, ତାଙ୍କ ଦଳ ପାଇଁ ବିପଦ ହେଇପାରେ।